ସମୟ କହିଲେ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଅର୍ଥାତ କେହି କାହାକୁ ଉତ୍ତର ନ ଦେଇ ରହିପାରିବେ ନାହିଁ। ବାପ ମୁହଁରେ ପୁଅ ଦବ ଉତ୍ତର। ସ୍ୱାମୀ ମୁହଁରେ ସ୍ତ୍ରୀ ଦବ ଉତ୍ତର। ଗୁରୁଜନ ମୁହଁରେ ଲଘୁଜନ ଦେବେ ଉତ୍ତର। କଳିଯୁଗରେ ଖାଲି ଆଜ୍ଞା ଉତ୍ତରେ ସାଜିବ। ଆଜି ଯଦି ମାନ ଶାଶୁ ବୋହୂକୁ କହିଲାଣି, "ବୋହୂ, ଚାଉଳରୁ ଦିଟା ଗୁଡ଼ି ବାଛି ପାରୁନୁ, ତୋର କଣ ଆଖି ନାହିଁ?" ସାଙ୍ଗେ ସାଙ୍ଗେ ବୋହୂ କହୁଛି, "ବୁଢୀ, ଭାତରୁ ଦିଟା କଣ ଗୁଡ଼ି ଚୋବେଇ ପାରୁନୁ, ତୋର କଣ ଦାନ୍ତ ନାହିଁ?" କଳିଯୁଗ ଭିତରେ ଖାଲି ଆଜ୍ଞା ଉତ୍ତରେ ସାଜିବ। ସମୟର କେଡ଼େ ବଡ଼ ପରିବର୍ତ୍ତନ ଆଜ୍ଞା। କାହିଁକି ଆମ ଜୀବନ ଭିତରେ ଆମେ ଆଜି ରାମଚରିତ ଶୁଣିବା। ଶୁଣିଲେ ମାଲୋ ରାମଚରିତ, ବଦଳି ଯିବ ଟିକେ ଆମ ଚରିତ। ଆମ ଚରିତ ବଦଳେଇବା ପାଇଁ ସତ୍ସଙ୍ଗର ଆବଶ୍ୟକତା ଅଛି। ଭାଗବତ କହିଲେ, ସତ୍ସଙ୍ଗେ ହୁଏ ପାପନାଶ, ନିର୍ମଳ ଭକ୍ତି ପରକାଶ। ମଣିଷ ଯଦି ଜୀବନ ଭିତରେ ଏରୋପ୍ଲେନରେ ବସିଲାଣି, ହେଲିକପ୍ଟରରେ ବସିଲାଣି, କୋଉଠି ନାହିଁ କୋଉଠି ବସିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସତ୍ସଙ୍ଗରେ ବସିବା ଲୋକକୁ ଭାଗ୍ୟ ଥିବା ହିଁ ଦରକାର। କାହିଁକି ନା ଲୋକମାନେ ଯାହାକୁ ସିଲେକ୍ସନ କରନ୍ତି, ସେ ଲୋକସଭାରେ ବସେ। ଆଜି ଯାହାକୁ ଭଗବାନ ଶ୍ରୀ ବିଷ୍ଣୁ ସିଲେକ୍ସନ କରିଛନ୍ତି, ସେଇ କେବଳ ଇଏ ଧର୍ମ ସଭାରେ ବସିଛି ବୋଲି ଆନନ୍ଦ। ହରି ହରି ବୋଲ। ଭଗବାନ, ଆପଣମାନେ ସିଲେକ୍ଟେଡ ଟୁ ଗଡ୍। ଭଗବାନଙ୍କ ଦ୍ୱାରା ଆପଣ ସିଲେକ୍ସନ ହେଇଛନ୍ତି ବୋଲି ଏ ଶୀତର ରାତିରେ ସନ୍ଧ୍ୟା ସମୟରେ ବିଭିନ୍ନ ଟିଭିର ଚ୍ୟାନେଲର ସିରିଏଲକୁ ଛାଡ଼ି ଆପଣମାନେ ପ୍ରଭୁଙ୍କ ଦରବାରରେ ମାଲ ବସିବାକୁ ଆସିଛନ୍ତି। ଏବେ ତ ସିରିଏଲର ଯେଉଁଭଳି ସମୟ ହେଲାଣି, ଆମେ ତ ସି କହିଲେ ଦେଖିବା ମାଲ, ରିଏଲ କହିଲେ ବାସ୍ତବ। ଜୀବନରେ ଅବାସ୍ତବ ଗୁଡାକ ଦେଖି ଦେଖି କେବଳ ବାସ୍ତବ ବୋଲି ବିଚାର କରୁଛି, କିନ୍ତୁ ବାସ୍ତବ ତା ନୁହେଁ। ବାସ୍ତବ ହଉଛି ଆଜ୍ଞା ପ୍ରଭୁଙ୍କର କଥା। ଆଉ ଗୋଟିଏ ସାଙ୍ଗ ମୋର ସଫ୍ଟୱେୟାର ଇଞ୍ଜିନିୟର, ବାଙ୍ଗାଲୋରରେ ରହେ। କହୁଛି, ସବୁ ସମୟରେ ଆଡଭର୍ଟାଇଜ ଦଅନ୍ତା କି ସିରିଏଲରେ। ମୁଁ କହିଲି, ଆରେ କାହିଁକି କହ? ନା, ଏବେ ଟିଭିରେ ଆଡଭର୍ଟାଇଜ ଦେଲା ବେଳକୁ ମୋ ସ୍ତ୍ରୀ ମତେ ଖାଇବାକୁ ଦଉଛି ବୋଲ। ଦେଖ। ହରି ହରି ବୋଲ। ତେଣୁ କହିବାର କଥା, କାହିଁକି ଏ କଥା ମା କହୁଛି, ରୁଟି ଦେଇ ଦେଇ ଯାଉଛି ଯେ ପୁଣି ଗୋଟେ ଆଡଭର୍ଟାଇଜ ଦେଲା ବେଳକୁ ଡାଲମା ନେଇକି ଆସୁଛି। ତେଣୁ କହିବାର କଥା, ଏ କଳିଯୁଗର କରାଳ ଗତିରେ ଆପଣ ମାନଙ୍କର ଏ ସିରିଏଲର ମାୟାକୁ ଛାଡ଼ି ଆପଣ ଆସୁଛନ୍ତି ମାନେ ଛୋଟିଆ କଥା ନୁହେଁ। ତେଣୁ ଯାହା ହଉ ମାଲ, କଳିଯୁଗରେ ଉତ୍ତରେ ସାଜିବ। ଏମିତି ସମୟ ଆସିବ, କେହି କାହାକୁ ଉତ୍ତର ନ ଦେଇ ରହିପାରିବେ। ଇଏ ପିଲାମାନେ ବି ଯେମିତି ଉତ୍ତର ଦେବେ, ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଗୋଟିଏ ପିଲା ଡେରିରେ ସ୍କୁଲରେ ପହଞ୍ଚିଲା ବେଳକୁ ସାର୍ ପଚାରିଲେ, କହିଲେ, ଆରେ, ଡେରିରେ ପହଞ୍ଚିଲୁ କିଛି କଥା ନାହିଁ, ପାଠ କରିକି ଆଣିଛୁ? ପିଲାଟି କହିଲା, ସାର୍, ପାଠ କେମିତି କରିବି? ଆମ କଲୋନୀରେ ପରା କାଲି ଲାଇନ୍ ନଥିଲା। ଇରେ, ଲାଇନ୍ ନଥିଲା? ଆରେ, ତୁ କିଛି ନହେଲେ ନାହିଁ, ତୁ ଲଣ୍ଠନ ଲଗେଇକି ପାଠ କରିବା କଥା। ତମର ଇନଭର୍ଟର ନାହିଁ? ନା ନା। ଆରେ, ଲଣ୍ଠନ ଲଗେଇ ପାଠ କଲୁନି? ନା ସାର୍, ଲଣ୍ଠନ କେମିତି ଲଗେଇବି? ଡିଆସିଲି ପରା ଠାକୁର ଘରେ ଥିଲା। ଇରେ, ଠାକୁର ଘରୁ ଡିଆସିଲି ଆଣିଲୁନି? ନା ସାର୍, ଠାକୁର ଘରେ ଆମର କାଲି କେହି ପଶିବେନି। କାହିଁକି? ନା, ଆମର କାଲି କେହି ଗାଧେଇ ନାହାନ୍ତି। ଇରେ, ତମର କାହିଁ ଗାଧେଇ ନଥିଲେ? ନା ସାର୍, ଗାଧେଇବେ କେମିତି? କାଲି ପରା ଟାଙ୍କିରେ ପାଣି ନଥିଲା। ନା, ତମ ଟାଙ୍କିରେ କାହିଁ ପାଣି ନଥିଲା? ନା ସାର୍, ଦିନ ଯାକ ମଟର ଚାଲି ନଥିଲା। ଆରେ, ତମ ମଟର କାହିଁ ଚାଲି ନଥିଲା? ନା ସାର୍, ଆରମ୍ଭ ତ କହୁଛି, ଆମ କଲୋନୀରେ ଖାଲି ଲାଇନ୍ ନଥିଲା ବୋଲ। ହରି ହରି ତେଣୁ ବୋଲ। କଳିଯୁଗରେ ମାଲ ଖାଲି ଉତ୍ତରେ ହିଁ ସାଜିବ। ଗୋଟିଏ ଛୋଟିଆ ଛୁଆଟିକୁ ମୁଁ ପଚାରିଲି ମଝିରେ, ମୁଁ କହିଲି, ଏଇରେ, କୋଣାର୍କ ମନ୍ଦିର କିଏ ତିଆରି କରିଥିଲେ? ସେ ପିଲାଟି କହିଲା, କଣ ଆପଣ ଚ୍ୟାନେଲରେ ପ୍ରବଚନ ଦଉଛନ୍ତି, ଏତିକି ଶିଖିନାହାନ୍ତି, ମୋତେ ପଚାରି କହିବେ? ମୁଁ କହିଲି, ଆରେ, ତୁ କହୁନୁ। ନା, କୋଣାର୍କ ମନ୍ଦିର ମିସ୍ତ୍ରୀ ମାନେ କରିଥିଲେ, ଆଉ କରିବ କିଏ? ତେଣୁ କଳିଯୁଗରେ କେବଳ ଆଜ୍ଞା ଖାଲି ଉତ୍ତରେ ସାଜିବ ଆଉ ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ। ବିନା ଦକ୍ଷିଣାରେ କିଛି କୁଆଡୁ ହବ ନାହିଁ କଳିଯୁଗରେ। ଆଉ ଆପଣ ମାନଙ୍କର ଜୋରରେ ଦକ୍ଷିଣା କାରବାର ହବ, ସାଜିବ ଆଉ ଦକ୍ଷିଣେ ଗାଜିବ। ବିନା ଦକ୍ଷିଣାରେ କିଛି କୁଆଡେ ହବ ନାହିଁ। କଳିଯୁଗରେ ଜୋରଦାର ଆଜ୍ଞା ଦକ୍ଷିଣା କାରବାର ହବ। ବର୍ତ୍ତବନ୍ଧୁ, ଆପଣମାନେ ବିଚାର କରିବେ ମା, କାହିଁକି ଏ କଥା କହୁଛି। ସମୟ ଥିଲା, କାହିଁକି ଆମ ଜୀବନରେ ସତ୍ସଙ୍ଗ, ହରି କଥାର ଆବଶ୍ୟକତା ଅଛି, ଆପଣ ଜାଣିଛନ୍ତି ମା। ଦିନେ ସମୟ ଥିଲା, ଆମ ପାଖରେ ଆଜ୍ଞା ଘଣ୍ଟା ନଥିଲା, କିନ୍ତୁ ଆମ ପାଖରେ ସମୟ ଥିଲା। ଏବେ କାନ୍ଥରେ ଘଣ୍ଟା, ହାତରେ ଘଣ୍ଟା, ମୋବାଇଲରେ ଘଣ୍ଟା, ହେଲେ କାହା ପାଖରେ ଅଧଘଣ୍ଟିଏ ସମୟ ନାହିଁ। ବର୍ତ୍ତବନ୍ଧୁ, କଳିଯୁଗ ଭିତରେ ଆପଣମାନେ ବିଚାର କରିବେ, ସମୟ ଥିଲା, ଆମ ଘରେ ଅଭାବ ଥିଲା, ହେଲେ ଖୁସି ଥିଲା। ଏବେ ଅଭାବ ନାହିଁ, ହେଲେ ଖୁସି ବି ଆଉ ନାହିଁ। ସମୟ ଥିଲା ମା, ଭାଇ ଭାଇର ସ୍ନେହ, ବାପା ମାର ସ୍ନେହ, ଭଲ ପାଇବା ନେଇ ଗୋଟେ ପରିବାର ଗଠନ କରାଯାଉଥିଲା। ଏବେ ବାପା ମା ଆମଠୁ ବହୁତ ଦୂରକୁ ପଳେଇ ଗଲେଣି, ଆଉ ସେ ସମୟ ନାହିଁ। ଆଉ ଯେଉଁ ସମୟ ଭିତରେ ଏବେ ତ କହୁଛନ୍ତି, ଆମେ ଫ୍ୟାମିଲି ନେଇକି ବିବିଏସ୍ଆରରେ ରହୁଛୁ, ଭୁବନେଶ୍ୱରରେ ରହୁଛୁ। ଆଉ ଫ୍ୟାମିଲି କହିଲେ ମୋ ସ୍ତ୍ରୀ, ମୋ ପିଲା, ଆଉ ତା ସହିତ ବାପା ମା ବି ମା ଇନକ୍ଲୁଡ ନାହାନ୍ତି। କହିବାର କଥା, କାହିଁକି କଥା କହୁଛି, କଳିଯୁଗ ଭିତରେ ଆଉ ମା ସେ ପୂର୍ବ ଜିନିଷ ଆଉ ରହିବନି କିଛି।